ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ କିଙ୍ଗଡମ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଓଡ଼ିଶାର କେତେକ ସୁନ୍ଦର ଓ ଅଗ୍ରଣୀ ଜିଲ୍ଲା ମଧ୍ୟରେ ଅନୁଗୁଳ ଜିଲ୍ଲାର ନାମ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫ୍ୟାକ୍ଟସ୍ କିଙ୍ଗଡମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ରାଜ୍ୟର ଅନୁଗୁଳ ଜିଲ୍ଲା ସମ୍ପର୍କରେ କିଛି ଫ୍ୟାକ୍ଟସ୍ ସେୟାର କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଓ ଇନଫର୍ମେଟିଭ୍ ହେବାକୁ ଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ହୃଦୟରେ ଅନୁଗୁଳ ଜିଲ୍ଲା ଏକ ପ୍ରମୁଖ ଜିଲ୍ଲା ରୂପେ ପରିଗଣିତ। ମାର୍ଚ୍ଚ 1993 ପୂର୍ବରୁ ଢେଙ୍କାନାଳ ଜିଲ୍ଲା ସହିତ ଅନୁଗୁଳ ଜିଲ୍ଲା ମିଶି କରିଥିଲା। ମାତ୍ର ଏପ୍ରିଲ 1, 1993 ଠାରୁ ଅନୁଗୁଳ ଜିଲ୍ଲାକୁ ଢେଙ୍କାନାଳ ଜିଲ୍ଲାଠାରୁ ଅଲଗା କରିଦିଆଗଲା ଏବଂ ଏକ ନୂତନ ଜିଲ୍ଲା ରୂପରେ ଏହାକୁ ମାନ୍ୟତା ପ୍ରଦାନ କରାଗଲା। ଅନୁଗୁଳ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅନୁଗୁଳ ସିଟିରେ ରହିଛି। ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଚାରୋଟି ସବ୍ ଡିଭିଜନ, ଆଠଟି ତହସିଲ, ଆଠଟି ବ୍ଲକ, 225ଟି ଗ୍ରାମ ପଞ୍ଚାୟତ, ଦୁଇଟି ମ୍ୟୁନିସିପାଲିଟି ଏବଂ 1930ଟି ଗ୍ରାମ ଅଛି। ଅନୁଗୁଳ ଜିଲ୍ଲା ଉତ୍ତରରେ କେଉଁଝର ଜିଲ୍ଲା ଦ୍ୱାରା, ପୂର୍ବରେ ଢେଙ୍କାନାଳ ଓ କଟକ ଜିଲ୍ଲା ଦ୍ୱାରା ଏବଂ ପଶ୍ଚିମରେ ଦେଓଗଡ଼ ଓ ସମ୍ବଲପୁର ଜିଲ୍ଲା ଦ୍ୱାରା ଆବଦ୍ଧ ହୋଇ ରହିଛି। ଅନୁଗୁଳ ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ 6232 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ଜିଲ୍ଲାମାନଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାର ସ୍ଥାନ 11 ନମ୍ବରରେ ରହିଅଛି। ବୃହତ୍ ନଦୀ ମଧ୍ୟରେ ମହାନଦୀ, ବ୍ରାହ୍ମଣୀ ଓ ଲିଙ୍ଗରା ନଦୀ ପାଇଁ, ପର୍ବତମାନଙ୍କ ମଧ୍ୟରେ ମଳୟଗିରି, କଳାପାଟ, ମନ୍ଦରଗିରି ପାଇଁ, ସେହିପରି ମନ୍ଦିରମାନଙ୍କ ମଧ୍ୟରେ ଅନୁଗୁଳର ଜଗନ୍ନାଥ ମନ୍ଦିର, ତାଳଚେରର ହିଙ୍ଗୁଳା ମନ୍ଦିର, ଅନୁଗୁଳର ବୁଢ଼ୀ ଠାକୁରାଣୀ ମନ୍ଦିର, ବଅଁରପାଳର ଲୋଭୀ ଠାକୁରାଣୀ ମନ୍ଦିର, ଜରଡ଼ାର ମା କାଲୁଣୀ ମନ୍ଦିର, ଅଙ୍ଗାରବନ୍ଧର ମହିମା ମନ୍ଦିର ଏବଂ ଜିନ୍ଦଲର ଜଗନ୍ନାଥ ମନ୍ଦିର ପାଇଁ ଆଜି ଅନୁଗୁଳ ଜିଲ୍ଲା ଓଡ଼ିଶାର ପର୍ଯ୍ୟଟନ ଅଧ୍ୟାୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବୃହତ୍ତମ ବିଦ୍ୟାଳୟମାନଙ୍କ ମଧ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡିଏଭି ପବ୍ଲିକ୍ ସ୍କୁଲ, ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ଓପି ଜିନ୍ଦଲ ସ୍କୁଲ ରହିଛି। ସେହିପରି କଲେଜ ମଧ୍ୟରେ ଆଦର୍ଶ college of engineering, government autonomous college, government polytechnic college ଏବଂ ନାରାୟଣୀ institute of engineering and technology ଭଳି ଉତ୍କୃଷ୍ଟ ଶିକ୍ଷାନୁଷ୍ଠାନମାନଙ୍କ ଅନୁଗୁଳରେ ରହିଛି। ଆପଣଙ୍କୁ ଅନୁଗୁଳ ବୁଲିବାକୁ ହେଲେ ସେଠାରେ ଥିବା ବିଭିନ୍ନ ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରେ ଜାଣିବା ନିହାତି ଦରକାର। ଅନୁଗୁଳର ପ୍ରମୁଖ ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରେ ଶୈଳ ଶ୍ରୀକ୍ଷେତ୍ର ବା ଅନୁଗୁଳର ଜଗନ୍ନାଥ ମନ୍ଦିର, ଅନୁଗୁଳର ଇକୋ ପାର୍କ, ଆଠମଲ୍ଲିକର ଦେଉଳଝରି, ଅନୁଗୁଳ ଟିକରପଡ଼ା, ତାଳଚେରର ରାଜବାଟୀ ଏବଂ ବିନିକେଇ ଭଳି ବିଭିନ୍ନ ଦର୍ଶନୀୟ ସ୍ଥାନମାନେ ରହିଛି। ଆପଣଙ୍କୁ ବର୍ଷର ଯେକୌଣସି ସମୟରେ ଏହି ସ୍ଥାନଗୁଡ଼ିକୁ ଭ୍ରମଣ କରିବା ପାଇଁ ଆସିପାରିବେ। ଅନୁଗୁଳ ଜିଲ୍ଲାକୁ ବୁଲିଯିବା ପାଇଁ ଆପଣ ଉଭୟ ସଡ଼କ ମାର୍ଗ ଓ ରେଳ ମାର୍ଗର ସାହାଯ୍ୟ ନେଇପାରିବେ। ସଡ଼କ ମାର୍ଗରେ ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଦ୍ୱାରା ଜିଲ୍ଲାର ପ୍ରମୁଖ ସହରମାନଙ୍କ ଦ୍ୱାରା ଜଡ଼ିତ ହୋଇ ରହିଛି। ସେହିପରି ରେଳ ମାର୍ଗରେ ଅନୁଗୁଳ, ତାଳଚେର ଏବଂ ବୁଢ଼ାପଙ୍କ ରେଲୱେ ଷ୍ଟେସନ ସାମିଲ ରହିଛି। ବିଗତ 10 ବର୍ଷ ପୂର୍ବରୁ ଅନୁଗୁଳର ଇକୋନୋମି ସମୁଦାୟ କୃଷି ଉପରେ ନିର୍ଭର କରୁଥିଲା। ମାତ୍ର ବର୍ତ୍ତମାନର ଦ୍ରୁତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦ୍ୱାରା ଏଠାରେ ଜିନ୍ଦଲ steel and power limited, national aluminium corporation of India NALCO, Mahanadi coalfield limited MCL, Tata steel limited, national thermal power corporation NTPC ଏବଂ ତାଳଚେର ଥର୍ମାଲ ପାୱାର କର୍ପୋରେସନ୍ ଟିଟିପିସି ଆଦି ଅନେକ ପ୍ଲାଣ୍ଟ ଗଢ଼ି ଉଠିଛି। ସ୍ୱାସ୍ଥ୍ୟ ସୁବିଧା ପାଇଁ ଅନୁଗୁଳ ଜିଲ୍ଲାରେ ଅନେକ ୱାର୍ଲଡ କ୍ଲାସ୍ ହସ୍ପିଟାଲ ମଧ୍ୟ ଗଢ଼ି ଉଠିଛି। ଏମାନଙ୍କ ମଧ୍ୟରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅନୁଗୁଳ, କଲ୍ୟାଣୀ ନର୍ସିଂ ହୋମ୍, ସରୋଜିନୀ ହେଲ୍ଥ କେୟାର ଆଦି ଅନେକ ହସ୍ପିଟାଲ ସାମିଲ ରହିଛି। ଅନୁଗୁଳ ଜିଲ୍ଲାରେ ପାଳନ କରାଯାଉଥିବା କେତେକ ପ୍ରମୁଖ ପର୍ବପର୍ବାଣି ମଧ୍ୟରେ ଚନ୍ଦନ ଯାତ୍ରା, ହିଙ୍ଗୁଳା ଯାତ୍ରା, ଅକ୍ଷୟ ତୃତୀୟା, ରଥଯାତ୍ରା, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ବିଶ୍ୱକର୍ମା ପୂଜା ଏବଂ ସରସ୍ୱତୀ ପୂଜା ମୁଖ୍ୟ ରୂପରେ ଏଠାରେ ଅତି ଧୁମଧାମରେ ପାଳନ କରାଯାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁଗୁଳ ଜିଲ୍ଲା ବିଷୟରେ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନେକ୍ସଟ ଭିଡ଼ିଓରେ ଆପଣ କେଉଁ ସହର ବା କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।